ବାରଟିକିଆ ଗାଡ଼ି, ଗାଡ଼ି ନମ୍ବର ହେଉଛି ODI 05X9165। କାମ କରିବା ପାଇଁ ଗ୍ୟାରେଜରେ ପୁରେଇଥିଲି, ରାତି 3ଟାରେ ଫୋନ୍ କଲା, ଗ୍ୟାରେଜରେ ନିଆଁ ଲାଗିଯାଇଛି। କୋଉ ଗ୍ୟାରେଜ? ଏ ବିଚି ମହାନ୍ତି ଜାଗାରେ ଜଣେ କି ଗ୍ୟାରେଜ୍ କରିଛି ମୁଁ ତ କହିପାରିବିନି। ବିକାଶ ବୋଲି ଗୋଟେ ପିଲେ ଗ୍ୟାରେଜ୍ କରିଛି, PPL ଛକ ଫେଡେରାଲ ବ୍ୟାଙ୍କ ସାଇଡ଼ଟା। ମୁଁ ଆସି ଦେଖେ ତ ଉତୁତି ନିଆଁ ଜଳୁଛି ଗାଡ଼ି, ମୋ ପାଖରେ ବି ଆଉ ଗୋଟେ ଗାଡ଼ି ସମ୍ପୂର୍ଣ୍ଣ ଜଳୁଛି, ମୋ ଗାଡ଼ି ବି ଜଳୁଛି। ଗୋଟେ କ୍ୟାଣ୍ଟିନର ଥିଲା, ତା ଭିତରେ କ'ଣ ଥିଲା ତ ମୁଁ ଜାଣିନି, ଠିକ୍ସେ କହିପାରିବିନି। କିନ୍ତୁ ସମସ୍ତେ କହୁନି ଡିଜେଲ୍ ଥିଲା ବୋଲି, କିନ୍ତୁ ଜଳୁଛି ବହୁତ ସମୟ, 2 ଘଣ୍ଟା 3 ଘଣ୍ଟା ଲାଗିଲେ ନିଆଁ ଆୟତ। 7-8ଟା ଗାଡ଼ି ଥିଲା, କିଛି ଗାଡ଼ି ତା ଭିତରୁ ବାହାର ନିଆଁ ଲାଗିବା ଭିତରେ ସାଇଡ଼ ଗାଡ଼ି ଗୁଡ଼ା ସବୁ ବାହାରି ଯାଇଛି। ଆଉ ବି 2-3ଟା ଗାଡ଼ି ଅଛନ୍ତି, 2ଟା ଗାଡ଼ି ସମ୍ପୂର୍ଣ୍ଣ ରହିଯାଇଛି, ତା ଭିତରେ ମୋ ଗାଡ଼ି ଗୋଟେ ଅଛି। କହିପାରିବୁନି ଯେହେତୁ 3ଟା ରାତିରେ ଫୋନ୍ ଗଲା, ଆସିଲା ବେଳକୁ ତ ସମ୍ପୂର୍ଣ୍ଣ ଜଳୁଛି, ଆଉ କ'ଣ ଆମେ ଭାବିବୁ ଯେ କେମିତି ଲାଗିଲା ବୋଲି। ତେଲ ତ ଥିଲା ବୋଲି ଜଣାପଡ଼ୁଛି, ସେ ଯୁଆଡ଼େ ଯାଉଛି ସିଆଡ଼େ ଜଳୁଛି, ଆଉ ପାଣି ମାଇଲେ ବି ଜଳୁଛି, ଆଉ ପାଣି ବୋହିଲେ ଯେମିତି ମାନେ ତେଲ ବୋହିଲେ ନିଆଁ ଜଳୁଛି, ଯୁଆଡ଼େ ଯାଉଛି ସେ ଜଳୁଛି ପାଣି। ମୁଁ ଆଜ୍ଞା ଜାଣିନି, ଗାଡ଼ି ଗ୍ୟାରେଜ୍ରେ ମୁଁ ଲଗେଇଥିଲି, 2 ଦିନ ହେଲା ଗାଡ଼ି ଗ୍ୟାରେଜ୍ରେ କାମ ହେଉଥିଲା, ଗାଡ଼ି ଥୁଆ ହେଇଥିଲା। ରାତିରେ ମୋତେ 3ଟା ରାତିରେ ମୋତେ ଫୋନ୍ କଲେ, 3:05 ଭିତରେ ମୋତେ ଫୋନ୍ କଲେ ଯେ ଗାଡ଼ି ନିଆଁ ଲାଗିଯାଇ, ଟୋଟାଲ୍ ଗାଡ଼ି ଜଳୁଛି। ମୁଁ ଆସି ଦେଖିଲା ବେଳକୁ ଗାଡ଼ି ଫାୟାର ହେଲା, ଆସି ପହଞ୍ଚନ୍ତି, ଗାଡ଼ି ପୁରା ଏରିଆ ପୁରା ଜଳୁଛି ପୁରା ନିଆଁରେ। କେଉଁ କାରଣରୁ ଆଜ୍ଞା ମୁଁ ଜାଣିନି, ଗାଡ଼ିରେ ତ କାମ ଗ୍ୟାରେଜ୍ କାମ ହେଉଥିଲା, ଏଇଠି ଗାଡ଼ି ଗ୍ୟାରେଜ୍ ଲାଗିଥିବ, କେମିତି କ'ଣ ଲାଗିଯାଇଥିବ ରାତିରେ, ତ ଆମେ ମୁଁ ତ ଆଉ ଜାଣିନି ନା। କଣ୍ଟେନର ଭିତରେ ଆଜ୍ଞା ତେଲ, ଆଜ୍ଞା କଣ୍ଟେନର ଭିତରେ ତେଲ ଫୁଲ୍ ଥିଲା। ମୁଁ ଯାହା ଜାଣୁଛି ଏଠି ତେଲ ସବୁଦିନ ବେପାର ହେଉଛି, ତେଲ ଏଇଠି ଡିଜେଲ୍ ବେପାର ଏଠି ହେଉଛି, ଚୋରା ଡିଜେଲ୍ ବେପାର। ନାଇଁ ଆଜ୍ଞା କିଛି ଆଉ କହିବିନି, ମୋର ତ ସଂସାର ଉଜୁଡ଼ି ଗଲା ପୁରା ଗାଡ଼ିରୁ, ପୁରା କିଛି ନାହିଁ ଆଉ। ରାତି 3:08 100 ବାର କଣ୍ଟ୍ରୋଲ ରୁମ୍ରୁ ମୁଁ ଖବର ପାଇ ସଙ୍ଗେ ସଙ୍ଗେ 2ଟି ଗାଡ଼ି ସହିତ ମୁଭ୍ କରିଥିଲି। ଏଠାରେ ପହଞ୍ଚି ଦେଖିଲି 2ଟା ଟ୍ରକ୍ରେ ନିଆଁ ଲାଗି ଜଳୁଛି, ଆଉ ଗୋଟେ ତେଲର କଣ୍ଟେନର ସେ କିଏ ରଖିଛନ୍ତି, ତେଲ କଣ୍ଟେନର ଯେଉଁଟାକି ତା'ର ସଂସ୍ପର୍ଶ ଆସି ନିଆଁ ଲାଗି ସେ ଭୀଷଣ ଜୋରରେ ଜଳୁଛି। ପ୍ରଥମେ ଆମେ ପ୍ରାୟୋରିଟି ଦେଲୁ ଗାଡ଼ି ଗୁଡ଼ାକ, ପ୍ରଥମେ 2ଟା ଗାଡ଼ିକି ନିଆଁ ଲିଭେଇ ସାରିବା ଭିତରେ ସେହି ସମୟରେ ଆମର CISF ଟିମ୍ର ଗୋଟେ ଗାଡ଼ି ଆସି ପହଞ୍ଚିଲା, ସେମାନେ ବି ଆମକୁ କାର୍ଯ୍ୟରେ ହେଲ୍ପ କରିଥିଲେ, ଯାହାଦ୍ୱାରା କି ଆମେ ଗାଡ଼ି ନିଆଁକୁ ଲିଭେଇ ସାରିଲା ପରେ ଅଏଲ୍ ଟ୍ୟାଙ୍କର୍କୁ ଲିଭେଇବା ପାଇଁ, କଣ୍ଟେନର୍ଟା ଯେହେତୁ ଥିଲା ସେଠୁ ନିଆଁଟା ଲିଭେଇବା କଷ୍ଟକର ହୋଇଥିଲା, କିନ୍ତୁ ଆମେ ଫୋମ୍ ଦ୍ୱାରା ୟୁଜ୍ କରିକିରି ଡବଲ୍ ସାଇଡ଼୍ରୁ ଆମ ନିଆଁକୁ କଣ୍ଟ୍ରୋଲ୍ କଲୁ, ଠିକ୍ 5ଟାରେ ନିଆଁ ଲିଭିଲା। ତା ଭିତରେ ISCL CISF ଆଉ ଗୋଟେ ଗାଡ଼ି ବି ଆସି ପହଞ୍ଚିଲା, ଆମେ ଆମର ଅଦର୍ ପମ୍ପ ପିଚ୍ କରିକିରି ଆମେ ବି 3ଟା ଲାଇନ୍ କରି ନିଆଁ ଲିଭା କାମ କରୁଥିଲୁ। CISF 2ଟା ଗାଡ଼ି ପହଞ୍ଚିକି ସେମାନେ ବି ଆମକୁ ହେଲ୍ପ କଲେ, ଆଉ ନିଆଁ ଲିଭିବା ସମୟରେ ISCL ଗୋଟେ ଗାଡ଼ି ଆସି ପହଞ୍ଚିଥିଲା, ଯାହାକି ବର୍ତ୍ତମାନ 5ଟା ସମୟରେ ନିଆଁ ଅଣ୍ଡର କଣ୍ଟ୍ରୋଲ। ନିଆଁ କ'ଣ ପାଇଁ ଲାଗିଛି, ବୋଧହୁଏ ସିଏ ଗାଡ଼ିର ବ୍ୟାଟେରୀ ସର୍ଟ ସର୍କିଟ୍ ହେଇଥିଲା, ରାତିରେ ତ କାମ ବନ୍ଦ ଥିଲା, ସର୍ଟ ସର୍କିଟ୍ ହେବାର ଚାନ୍ସ ଅଛି, ଯେଉଁ ଗାଡ଼ିଟା ରହିଥିଲା ତା'ର ଇଲେକ୍ଟ୍ରିକ ଯେଉଁ ସର୍ଟ ସର୍କିଟ୍ରୁ ନିଆଁ ଲାଗିବାର। କଣ୍ଟେନର ଭିତରେ ବହୁତ ତେଲ ଥିଲା, ସେମାନେ ସେଇଟା ସେ ଇନ୍ଭେଷ୍ଟିଗେସନ୍ ପାଖରେ ସେ ପୋଲିସ ଚଲେଇଛନ୍ତି, ସେମାନେ କିଏ ସେ ରଖିଥିଲେ କ'ଣ କରିଥିଲେ, ବର୍ତ୍ତମାନ ନିଆଁ କିନ୍ତୁ କଣ୍ଟ୍ରୋଲ।